କଲିଟା ମାରିଦେଲେ ତୋର ହାତରେ ତ ବନ୍ଧା ହେବା କଥା ବର୍ଷାରେ ଗଣ୍ଠୁଲରୁ ବାହାର କର ତୋର ମୁଣ୍ଡ ଖର୍ଚ୍ଚ କରିବା କଥା ନାହିଁ 6ଟା ରାକ୍ଷୀ ଆଣିଥିଲି ତାରି କଥା ହଉ ଆମେ ହଉଛି ଗଣ୍ଠୁଲରୁ ବାହାର କଲୁ ଲୁଗା ଗଣ୍ଠୁଲରୁ ଏଥର ଭାବିବାର କଣ ଛୁଆ ଦିଟା କାଠରେ ଯାହା ହଉଛି ଏଇ ଯୋଉ ବୋଲବମ୍ ବାଲା ତ ଅଧିକ ଆମର ଲୁଗା ଗଣ୍ଠୁଲରୁ ବାହାର କରିଦେଲୁ ସେଟା ଖୁସିରେ ଖୁସିରେ ହସି ହସିକା ଗ୍ରହଣ କରିବୁ ବୁଝିପାରିଲୁ ଆମେ ତିନିଟା ମୁଁ ତ ପାଇଁ ଯୋଉଟା ଆଣିଥିଲି ଗେଣ୍ଡୁ ବୋତଲ ଗୋଟେ ବାନ୍ଧେ ସେ ପଇସା 100 ଟଙ୍କା ପଠେଇଥିଲା ସେ ବସ୍ତାରୁ ବାହାର କରି ଗୋଟେ ବାନ୍ଧି ଏ ବସ୍ତା ଥୁଆ ହେଇକି ଆଣ ପାଇଲୁ ନା କାଇଁ ଦୀପ ଆଣ ବସ୍ତା ଥୁଆ ହେଇକି ଏଇ ଦୀପଟା ଲଗା ଗ୍ୟାସ୍ ପାଖରେ ଚୁଟି ଆସିଲେ ଆସି ଗ୍ୟାସ୍ ପାଖରୁ ଗେଣ୍ଡୁ ଆସି ପଠେଇ ନନା ପାଖକୁ ପଠେଇ ଦେ ତା ପାଇଁ ପଇସା ପଠେଇ ସିଏ ବଡ ଭାଇଟା ତାକୁ କଣ ପଠେଇବ ମୁଁ ନାହିଁ ମତେ ପଠେଇଲେ ହେଲା ଗୋଟେ ଫଟୋ ଉଠା